ଆଜିକାଲି ସମାଜରେ ନିଜର କେହି ନୁହଁ। ଦେଖନ୍ତୁ ଏହା କିପରି ସତ୍ୟ କି ମିଥ୍ୟା। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ। ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ। ବସ୍ତ୍ର ହରଣ ସମୟରେ କେହି ନଥିଲେ। ଦଶରଥଙ୍କର ଚାରିପୁତ୍ର ଥିଲେ। ପ୍ରାଣତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ। ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସ୍ୱୟଂ ସୁଦର୍ଶନଧାରୀ ଥିଲେ। ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାର ଭାଗୀଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଆଜିରୁ ଜାଣିନେବା ଆବଶ୍ୟକ। ସଂସାରରେ ନିଜର ବୋଲି କେହି ନାହିଁ। କେବଳ ନିଜର କହିବାକୁ ଗଲେ କର୍ମ ହିଁ ମନୁଷ୍ୟର ଏକାନ୍ତ ନିଜର। ଏହାକୁ ମାନି ଚଳିବା ନିତାନ୍ତ ଆବଶ୍ୟକ ଅଟେ। ଜୟ ଜଗନ୍ନାଥ।